ଅଷ୍ଟ୍ରେଲିଆ ଗୋଲ୍ଡ କୋଷ୍ଟରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2018ରେ ଭାରତୀୟ ଖେଳାଳିଙ୍କ ଦବଦବା ଜାରି ରହିଛି। ଶନିବାର ଥିଲା ଭାରତ ପାଇଁ ସୁନାର ସକାଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ଭାରତକୁ 8ଟି ପଦକ ମିଳିଛି। ବକ୍ସିଂରେ ମେରି କମ୍ 48 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏହା ମେରି କମ୍ଙ୍କ ପ୍ରଥମ ସ୍ୱର୍ଣ୍ଣ ପଦକ। ସେପଟେ ପୁରୁଷ ବକ୍ସିଂର 52 କିଲୋଗ୍ରାମ ବର୍ଗରେ ଗୌରବ ସୋଲାଙ୍କି 75 ଏବଂ 75 କିଲୋଗ୍ରାମ ବର୍ଗରେ ବିକାଶ କ୍ରିଷ୍ଣା ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପୁରୁଷ ବକ୍ସିଂର 60 କିଲୋଗ୍ରାମ ବର୍ଗରେ ଭାରତର ମନୀଷ କୌଶିକଙ୍କୁ ରୌପ୍ୟ ମିଳିଥିବା ବେଳେ 46-49 କିଲୋଗ୍ରାମ ବର୍ଗରେ ଅମିତ ପାନଗଲଙ୍କୁ ରୌପ୍ୟ ପଦକ ମିଳିଛି। ପୁରୁଷ 50 ମିଟର ରାଇଫଲ ଫ୍ରି ପୋଜିସନରେ ସଞ୍ଜୀବ ରାଜପୁତଙ୍କୁ ସ୍ୱର୍ଣ୍ଣ ମିଳିଛି। ସେଭଳି କୁସ୍ତିର 62 କିଲୋଗ୍ରାମ ବର୍ଗରେ ସୁମିତ ମଲ୍ଲିକଙ୍କୁ ମିଳିଛି ସ୍ୱର୍ଣ୍ଣ। କୁସ୍ତିର 50 କିଲୋଗ୍ରାମ ବର୍ଗରେ ଭାରତର ବିନେଶ ଫୋଗଟ୍ ସ୍ୱର୍ଣ୍ଣ ହାତେଇଛନ୍ତି। ସେପଟେ 62 କିଲୋଗ୍ରାମ ମହିଳା ବର୍ଗରେ ସାକ୍ଷୀ ମଲ୍ଲିକଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସମାନ ଢଙ୍ଗରେ ଟେବୁଲ ଟେନିସ୍ର ଐତିହାସିକ ସ୍ୱର୍ଣ୍ଣ ଜିତିଛନ୍ତି ମୋନିକା ବାତ୍ରା। ମହିଳା ସିଙ୍ଗଲ୍ସରେ ମୋନିକା ବାତ୍ରା ସିଙ୍ଗାପୁରର ୟୁ ମେଙ୍ଗଙ୍କୁ 4-0 ପରାସ୍ତ କରିଛନ୍ତି। ପ୍ରଥମ ଭାରତୀୟ ମହିଳା ଭାବରେ ମୋନିକା ବାତ୍ରା ଏହି ସଫଳତା ହାସଲ କରିଛନ୍ତି। ସେମିଫାଇନାଲରେ ମୋନିକା ସିଙ୍ଗାପୁରର 4 ନମ୍ବର ଖେଳାଳି ପେଙ୍ଗ ତିନୱେଙ୍କୁ ହରାଇଥିଲେ। ପୂର୍ବରୁ ମୌମା ଦାସଙ୍କ ସହିତ ମିଶି ମୋନିକା ଡବଲ୍ସରେ ରୌପ୍ୟ ବି ହାତେଇଛନ୍ତି। ସ୍କ୍ୱାସ୍ରେ ସୌରଭ ଘୋଷାଲ ଏବଂ ଦୀପିକା ପାଲିକଲ ମିକ୍ସ ଡବଲ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଉଭୟ ପ୍ରଥମ ଭାରତୀୟ ଭାବରେ ଏହି ସଫଳତା ଅର୍ଜନ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି ଭାରତର ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜାଭେଲିନ୍ରେ ସ୍ୱର୍ଣ୍ଣ ପଦକ ହାତେଇଥିବାରେ ନୀରଜ ରେକର୍ଡ କରିଛନ୍ତି। 86.47 ମିଟର ଜାଭେଲିନ୍ ଫିଙ୍ଗି ନୀରଜ ନିଜର ବ୍ୟକ୍ତିଗତ ରେକର୍ଡ ମଧ୍ୟ ହାସଲ କରିଛନ୍ତି। 20 ବର୍ଷୀୟ ନୀରଜ ବିଶ୍ୱ ଜୁନିୟର ଚାମ୍ପିୟନ୍ ହୋଇଛନ୍ତି। ଗତ ମାସରେ ପଟିଆଲାରେ ଫେଡେରେସନ୍ କପ୍ ନ୍ୟାସନାଲ୍ ଚାମ୍ପିୟନ୍ସିପ୍ରେ ସେ 85.94 ମିଟର ଜାଭେଲିନ୍ ଫିଙ୍ଗିଥିଲେ। ତେବେ କେନିଆର ଅଲମ୍ପିକ୍ସ ରୌପ୍ୟ ପଦକ ବିଜେତା ଜୁଲିୟସ୍ ଫାଇନାଲକୁ ଉନ୍ନୀତ ହେବାରେ ବିଫଳ ହେବା ପରେ ନୀରଜଙ୍କ ପାଇଁ ସ୍ୱର୍ଣ୍ଣ ଜିତିବାର ରାସ୍ତା ଫିଟି ଯାଇଥିଲା।